ସମ୍ମାନନୀୟ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ପିସିସିର ମୁଖପାତ୍ର ବଡ଼ ଭାଇ ମନୁ ଭାଇ, ସାଧାରଣ ସମ୍ପାଦକ ଆମ କିଷାନ କଂଗ୍ରେସର ସାଇ ପ୍ରସାଦ ପାତ୍ର, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି କ'ଣ? ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ଯେଉଁ 70% ଜନସଂଖ୍ୟାର 70% ହେଲେ ଚାଷୀ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ବର୍ଷକର ଆହାରକୁ ସରକାର ଗୋଇଠ ମାରିଛନ୍ତି। ଚାଷୀ ଯେଉଁଭଳି ଭାବରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସହକରି ଯେତିକି ଧାନ ଉତ୍ପାଦନ କରିଛି, ତାହା ଧାନ ଠିକଣା ସେହି ଧାନକୁ ଠିକଣା ଢଙ୍ଗରେ କିଣାଯାଉନାହିଁ। ଧାନ କିଣାରେ ରାଜ୍ୟ ସରକାର ଚରମ ପ୍ରତାରିତ କରିଛନ୍ତି ଚାଷୀମାନଙ୍କୁ। ବର୍ତ୍ତମାନ ସାରା ରାଜ୍ୟରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ଭିଜୁଛି, ସଢ଼ୁଛି। ମିଲର ଏହାର ସୁଯୋଗ ଉଣ୍ଡି ପ୍ରତି କୁଇଣ୍ଟାଲରେ 5-7 kg ଧାନ କଟିଂ ଛଟିଂ କରୁଛନ୍ତି। ଚାଷୀ ଧାନ ଦେବାର 24 ଘଣ୍ଟା ଭିତରେ ତାର ଆକାଉଣ୍ଟକୁ ଟଙ୍କା ଆସିବା କଥା, କିନ୍ତୁ 7-15 ଦିନ ବିତି ଯାଇଥିଲେ ମଧ୍ୟ ଅନେକ ଚାଷୀ ବହୁ ଜାଗାରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଜାଣି ଶୁଣିକିରି ସରକାର ଆଉ ପ୍ରଶାସନ ମଣ୍ଡିକୁ ଟାର୍ଗେଟ ଦେବା ବନ୍ଦ କରୁଛନ୍ତି। ସରକାର ଧାନ କିଣିବା ପରିବର୍ତ୍ତେ ମିଲର ବା ମନମାନିରେ ଧାନ କିଣାଯାଉଛି। ସରକାର ଚାଷୀଙ୍କ ସ୍ୱାର୍ଥ ଦେଖିବେ କ'ଣ? ପଞ୍ଚାୟତ ନିର୍ବାଚନ ପାଣ୍ଠି ଯୋଗାଣରେ ମିଲରମାନଙ୍କ ସ୍ୱାର୍ଥକୁ ଦେଖୁଛନ୍ତି। ମଣ୍ଡି ଭିତ୍ତିଭୂମି ଅନେକ ଜାଗାରେ ନାହିଁ, ଗୋଦାମ ଘର ନାହିଁ, କେନ୍ଦ୍ରର ନିଘା ନାହିଁ କିମ୍ବା ରାଜ୍ୟର ନିଘା ନାହିଁ। ଏଭଳି ପରିସ୍ଥିତିରେ ଆମେ କିଷାନ କଂଗ୍ରେସ ତରଫରୁ ଦାବି କରୁଛୁ, ସରକାର ପଞ୍ଚାୟତ ନିର୍ବାଚନକୁ ଭୋଟ ହାତେଇବାକୁ ଯେତିକି ଆଗଭର ଅଛନ୍ତି, ଚାଷୀଙ୍କର ଧାନ କିଣାରେ କାହିଁକି ଅଣଦେଖା କରୁଛନ୍ତି? ଚାଷୀଙ୍କୁ ଏତେ ଅଣଦେଖା କରିବାର କାରଣ ରାଜ୍ୟ ସରକାରଙ୍କର କ'ଣ? ଅବିଳମ୍ବେ ରାଜ୍ୟ ସରକାର ଚାଷୀଙ୍କର ସମସ୍ତ ବଳକା ଧାନ ନିର୍ଦ୍ଧାରିତ ଏମ୍ଏସ୍ପିରେ କିଣନ୍ତୁ, ନଚେତ ଅବସ୍ଥା ସଙ୍ଗୀନ ହେବ, ଭୟାବହ ହେବ। ଏହାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ରାଜ୍ୟ ସରକାର ଜାଣିଶୁଣି ଠକୁଛନ୍ତି, ଭଣ୍ଡୁଛନ୍ତି, ପ୍ରତାରିତ କରୁଛନ୍ତି ଚାଷୀଙ୍କୁ। ଚାଷୀ ଧାନ ମୁଠାଏ ବିକ୍ରି କରିବାକୁ ଦ୍ୱାରଦୁଆର ଶୁଣ୍ଢି ପିଣ୍ଡାରେ ପହଞ୍ଚୁଛି। ତାର କାରଣ କ'ଣ? ନବୀନ ବାବୁ ତ ଭଲ, ଅତି ସହଜରେ ଭୋଟ ନେବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ରାତି ଅଧିଆ ବିଜେ ପ୍ରଶାସନକୁ ବ୍ୟବହାର କରିବା, ପୋଲିସ ଜୁଲମ ଦ୍ୱାରା ଭୋଟ ହାତେଇବା ଯେତିକି ପରିମାଣରେ ଇଏ କରାଯାଉଛି, ସେତିକି ପରିମାଣରେ ଚାଷୀଙ୍କ ପ୍ରତି କାହିଁକି ଅଣଦେଖା କରାଯାଉଛି? ଆମେ ସେଥିପାଇଁ କିଷାନ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ବଳକା ଧାନ ନିର୍ଦ୍ଧାରିତ ଏମ୍ଏସ୍ପିରେ କିଣନ୍ତୁ। ଖାଲି ସେତିକି ନୁହେଁ, ବାରମ୍ବାର ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଗଲା ନାହିଁ, କିମ୍ବା ଏମ୍ଏସ୍ପିରେ ଗ୍ୟାରେଣ୍ଟି ମିଳିଲା ନାହିଁ। ଚାଷୀ କାହିଁକି ଅସୁବିଧାର ସମ୍ମୁଖୀନ ହେବ? କେବଳ ପ୍ରଧାନମନ୍ତ୍ରୀଙ୍କ ଘୋଷଣାରେ ରହିଛି ଧାନର ଏମ୍ଏସ୍ପି ନ ବଢ଼ିଲେ ଚାଷୀର ଆୟ 2022କୁ ଦ୍ୱିଗୁଣା ହେବ କିପରି? ଯେଉଁ ବର୍ତ୍ତମାନ ଚଳିତ ବର୍ଷ 2022, 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଚାଷୀର ଆୟ 2022କୁ ଦ୍ୱିଗୁଣା ହେବ, କାହିଁ ସେ ଦ୍ୱିଗୁଣା କୁଆଡ଼େ ଗଲା? ପଞ୍ଚାୟତ ନିର୍ବାଚନରେ ଚାଷୀ ଭାଇମାନେ ଠିକଣା ଜବାବ ଦେବେ, 5 ବର୍ଷର ପୂର୍ବ ପ୍ରତିଶ୍ରୁତି ଗଲା କୁଆଡ଼େ?
तृतीय कथि कह चाहे आम ओडिशा 52 लाख मेट्रिक टन चाउल उत्पादन करा सरकार सूचना देती जदि विभिन्न राज्य सरकार विभिन्न योजन 24 लाख मेट्रिक टन चाउल विनियोग करा जाए बंटन करा जाए तेबे आउ जो 28 लाख रहिला सेतुरु जदि 4 लाख मेट्रिक टन चाउल अरुआ आउ 24 लाख मेट्रिक टन चाउल को केन्द्र सरकार किणुना कहीं ये कथा कौन मन पड़ा बीजेडी सांसद मानकर जाकर जो करुंट नाटकवादी कहीं आगु कलनी बाहर बड़े बाहन रुआ कहीं करी प्रति बीजेडी सरकार दरद अच्छी बीजेडी राज्यसभा लोकसभा सांसद मानकर यदि दरद अच्छी ताहले यही पंचायत निर्वाचन कले धान जिते बिक्री धान जी अभावन परिस्थिति रे चाषी रही धान रु चाउल उत्पादित चाउल को एफसीआई किणवाई आगुरी कहले ना कहीं बारंबार निर्वाचन समय बीजेडी दल नाटकबाजी करे किंतु केन्द्र सरकार जाणी शुणी ओडिशा रु कहीं 24 लाख मेट्रिक टन चाउल किणवे ना ओडिशा 90% चाउल धान ये चाउल उत्पादन हुए से चाउल को यदि न किया जाए अरुआ चाउल प्रस्तुत पाई केन्द्र हो कि राज्य हो उभय सरकार ओडिशा भित्तिमि ना 90% उष्णा चाउल उत्पादन होता बेले से 90% जो 24 लाख मेट्रिक टन चाउल बढ़ुची तुरंत केन्द्र सरकार एफसीआई को निर्देश दिंतु ता कि ये हूँ आज प्रसंग सर्वशेष मुझे कहवाक चाहे पंचायत निर्वाचन चली किंतु चाषी आखिर लुह बहुत चाषी तो धान बिक्री करना बर्षक आहार उजुड़ी जाती दायी किए ये निश्चित भाव राज्य सरकार नवीन पट्टनायक दायी एवं केन्द्र सरकार दायी जो प्रतिश्रुति देते 5 वर्ष भितर चाषी आय दिगुणा करेंगे कले ना कि ओडिशा उत्पादित चाउल 24 क्विंटल चाउल को किणवे ना ये उभय सरकार को दायी कर निर्वाचन तार प्रतिफलन हम ये उभय सरकार को आमर चाषी भाई मैंने उचित जवाब देवे कंग्रेस प्रति साधारण लोकंर भोटर मानक आकृष्ट क्रमगत भाव बढ़ी चली केवल राज्य सरकार केन्द्र सरकार का विफलता दुर्नीति ही एकमात्र मुदा हो साधारण भोटर कंग्रेस को स्वतप्रभुत समर्थन करने को जाती राज्य सरकार केन्द्र सरकार जदि आमर दाबी प्रति उदासीन भाव प्रकाश करती चाषी समाज यार उचित जवाब देवा।